ଓଡ଼ିଶାରୁ ବିହାର ବନ୍ଧୁକ କାରବାର ଚେର। କଟକ ମର୍କତ ନଗରରୁ ବିହାରର ମୁଙ୍ଗେର ପର୍ଯ୍ୟନ୍ତ ଲମ୍ବିଛି ବନ୍ଧୁକ କାରବାରର ଚେର। ଧଳ ସାମନ୍ତଙ୍କ ଘରେ ଚଢ଼ଉ କରି 1095 ଗୁଳି ତା ସହିତ 16 ବନ୍ଧୁକ ଜବତ କରିଛି ପୁଲିସ। ତେବେ ତାଙ୍କ ଘରେ ହୋଇଥିବା ଇଣ୍ଟେରିୟର ଡିଜାଇନ ଭିତରୁ ଏସବୁ ମିଳିଥିବା ସୂଚନା ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବିହାରର ମଙ୍ଗେରରୁ ବନ୍ଧୁକ ଆସୁଥିବା ନେଇ ସୂଚନା ମିଳିଛି। ବନ୍ଧୁକ ଚୋରାଚାଲାଣ କରୁଥିବା ପ୍ରକାଶ ବେହେରା ଏବଂ ସରୋଜ ସାହୁଙ୍କୁ ଗିରଫ କରିଛି କମିଶନରେଟ ପୁଲିସ। ଏଭଳି 8 ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ପ୍ରକାଶ ବେହେରାର ବୟାନକୁ ଧଳ ସାମନ୍ତ ଲିଙ୍କ ଥିବା ଜାଣିବାକୁ ମିଳିଛି। ପ୍ରକାଶ ବେହେରାର ବୟାନରୁ ଧଳ ସାମନ୍ତଙ୍କ ଲିଙ୍କ ଥିବା ଜାଣିବାକୁ ମିଳିଛି। 2016 ମଧ୍ୟ ଡି ବ୍ରଦର୍ସଙ୍କ ଘରେ ରେଡ୍ କରିଥିଲା ପୁଲିସ। ସେଥିରୁ ଯୁଦ୍ଧ କ୍ଷେତ୍ରରେ ଉପଯୋଗ ହେଉଥିବା କାର୍ବାଇନ୍ ଭଳି ବନ୍ଧୁକ ଜବତ କରିଥିଲା ପୁଲିସ। ତେବେ ଏହି ବନ୍ଧୁକ ଚୋରାଚାଲାଣରେ ଆହୁରି ଅନେକ ବଡ଼ ବଡ଼ ବ୍ୟକ୍ତି ସାମିଲ ଥିବା ପୁଲିସ ସନ୍ଦେହ କରିଛି। ଅତିଶୀଘ୍ର ସେମାନଙ୍କୁ ଖୋଜି ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି। ତେବେ ଡି ବ୍ରଦର୍ସଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।